ହାଏ, ହ୍ୟାଲୋ, ନମସ୍କାର। କୁନମୁନ୍ କିଚେନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଶାର ଫେମସ୍ ଆଣ୍ଡ ସ୍ପେଶିଆଲ୍ ପିଠା, କାକରା ପିଠା। ଆପଣମାନେ ସମସ୍ତେ ଜାଣିଥିବେ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ କାକରା ପିଠା ବି ଅନ୍ୟତମ। ଦେଖନ୍ତୁ, କାକରା ପିଠା ପ୍ରାୟ ସମସ୍ତଙ୍କର ଗୋଟେ ଫେଭରାଇଟ୍ ପିଠା ହିସାବରେ କହିଲେ ଚଳେ। ମୋର ତ କାକରା ପିଠା ବହୁତ ପସନ୍ଦ। ତେବେ ଆଜି ଆମେ କାକରା ପିଠା ବନେଇବା। ଦେଖନ୍ତୁ, କାକରା ପିଠା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର? ଆମକୁ ଏଇସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ଏଇଠି ମୁଁ ନେଇଛି ପୁରା ଗୋଟେ ଗିନାରେ ଫୁଲ୍ ଗୋଟେ ଗିନା ଅଟା, ସେଇ ଗିନାରେ ମାପିକି ନେଇଛି ଫୁଲ୍ ଗୋଟେ ଗିନା ପାଣି। ଦେଖନ୍ତୁ, ଆମକୁ ଏଇଥିରେ ଦରକାର ନଡ଼ିଆ କୋରା ବନେଇବା ପାଇଁ ଆମକୁ କିଛି ନଡ଼ିଆ, କୋରା ନଡ଼ିଆ। ତା ପାଇଁ ମୁଁ ବଡ଼ ସ୍ପୁନ୍ରେ 3ଟି ସ୍ପୁନ୍, ପୁରା ଫୁଲ୍ 3ଟା ସ୍ପୁନ୍ ଚିନି ନେଇଛି। ଆଣ୍ଡ ଆମର ଜନ୍ତୁଣୀ ପାଇଁ ଏଇଠି ମୁଁ ନେଇଛି ଏଇ ଗିନାରେ ଫୁଲ୍ ଗୋଟେ ଗିନା ଚିନି, ଯେଉଁଥିରେ କି ଆମ ଯେଉଁଥିରେ ଅଟା ଆମେ ମାପିଛେ ସେଇଥିରେ ହାଫ୍ ଗିନା, ହାଫ୍ ଗିନା ହେବ ଚିନି, ତା'ର ଅଧା। ଯେଉଁଥିରେ ଆପଣ ଅଟା ମାପିବେ ସେଇଥିରେ ଅଧା ଚିନି ନେବେ। ଆଉ ଆମର କାକରାକୁ ସ୍ୱାଦିଷ୍ଟ ଏବଂ ନରମ କରିବା ପାଇଁ କିଛି ମଇଦା ଆମେ ସେଥିରେ ଆଡ଼୍ କରିବା। ଆଣ୍ଡ ତା ସହିତ ମୁଁ କହି ରଖୁଛି ଯେ ଆମର ନଡ଼ିଆ କୋରା ଯେଉଁ ବନେଇବା, ଆମେ ସେଇଥିରେ କିଛି ଗୋଲମରିଚ ଆଣ୍ଡ ଗୁଜୁରାତିର ଗୁଣ୍ଡକୁ ମିଶାଇବା, ଯେଉଁଥିରେ କି ଆମର କାକରା ପିଠା ବହୁତ ଟେଷ୍ଟି ହେଇଥାଏ। ଆଉ ସ୍ୱାଦ ଅନୁସାରେ ଏଠି ନେଇଛି ଲୁଣ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଫାଷ୍ଟ ଗୋଟେ ପ୍ୟାନ୍ ବସେଇଛି, ସେଥିରେ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ଯେହେତୁ ଏଇଟା ଆଲୁମିନିୟମଟା, ମୁଁ ପରେ ଗ୍ୟାସ୍ ଅନ୍ କରିଛି। ଠିକ୍ ଅଛି, ଆପଣ ସବୁବେଳେ ମୋଟା ପ୍ୟାନ୍ ନେଉଥିବେ। ବର୍ତ୍ତମାନ ଆମେ ଚିନି ଆଡ଼୍ କରିଦେବା ଏଥିରେ। ଚିନି ଦେନ୍ ଟିକେ ଆମେ ଘାଣ୍ଟି ଦେଇକି ଏଥିରେ ଆମେ ଲୁଣ ବି ଦେଇଦେବା। ପାଣି ଫୁଟିଲା ପରେ ଆମେ ଘୋଳ ପ୍ରସ୍ତୁତ କରିକି ଦେବା। ଦେଖନ୍ତୁ, ଲୁଣ ଦେଇଦେବା ଆମେ। ଲୁଣଟା ଟିକେ ଦେଖି ଚାହିଁକି ଦେଉଥିବେ, ସ୍ୱାଦ ଅନୁସାରେ ଲୁଣଟା ଆମେ ଦେବା। ପାଣିଟା ଆମେ ଭଲସେ ଘାଣ୍ଟି ଦେବା, ଯେହେତୁ ଚିନିଟା ପଡ଼ିଛି ନା, ଭଲସେ ଘାଣ୍ଟି ଦେବା, ନହେଲେ ଚିନିଟା ଲାଗିଯିବାର ସମ୍ଭାବନା ଅଧିକ ଥାଏ। ତ ଟିକେ ସ୍ଲୋ ମିଡ଼ିୟମରେ ରଖିକି ଆମେ ଏଇଟା ଘାଣ୍ଟି ଦେବା। ତାପରେ ପାଣିଟା ଆମେ ଟିକେ ଫୁଟିବାକୁ ଛାଡ଼ିବା। ପାଣି ଫୁଟିଲା ଭିତରେ ଆମେ ଘୋଳ ପ୍ରସ୍ତୁତ କରିଦେବା। ଠିକ୍ ଅଛି, ମଇଦାର ଯେଉଁ ଆପଣ କହିଥିଲି, ମଇଦାରେ ଆମେ ଘୋଳ ପ୍ରସ୍ତୁତ କରିବା। ମଇଦା ନଥିଲେ ଆପଣମାନେ ଅଟା ବି ନେଇପାରିବେ। ଦେଖନ୍ତୁ, ମୁଁ ଏଇଠି ମଇଦାର ଘୋଳଟା ପ୍ରସ୍ତୁତ କରିକି ରଖିଛି। ବେଶୀ ପାଣି କରିବେନି, ଅଳ୍ପ ପାଣିରେ ମଇଦାର ଘୋଳଟା ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଆମର କାକରା ନରମ ଆଣ୍ଡ ଟେଷ୍ଟି ହୁଏ। ଏମିତି ଏପଟ ହାତରେ ମୁଁ ଧରିକି ଘାଣ୍ଟି ଘାଣ୍ଟି ପକାଇବି। ଆପଣ ବି ସେମିତି ସବୁବେଳେ କରିବେ, ଏକା ସାଙ୍ଗରେ ସବୁତକ ଢାଳିବେନି। ଧୀରେ ଧୀରେ ଘାଣ୍ଟି ଘାଣ୍ଟିକି ସେଇଟା ଆମେ ଆଡ଼୍ କରିବା। ଠିକ୍ ଅଛି, ଦେଖନ୍ତୁ, ଏଇ ଟାଇପ୍ର ଆମେ ପକାଇବା। ତାପରେ ଆମେ ଭଲସେ ଟିକେ ଘାଣ୍ଟି ଦେବା ଆଣ୍ଡ ପାଣିଟାକୁ ଫୁଟିବାକୁ ଟିକେ ଛାଡ଼ିବା। ପାଣି ଆମର ପ୍ରାୟ ଫୁଟୁଛି, ଆମେ ଅଟା ଆଡ଼୍ କରିଦେବା। ଦେଖନ୍ତୁ, ଅଟା ପକାଇ ସାରିଲା ପରେ ଆମର ଦେଖନ୍ତୁ ଚାରିପଟୁ ପାଣି ଏମିତି ଫୁଟିବ। ଦେଖନ୍ତୁ, ଟିକେ ଟିକେ ଫୁଟିଲାଣି ଚାରିପଟୁ। ଆମର ପାଣିଟା ଭଲସେ ଟିକେ ଫୁଟିଗଲେ ନା, ଆମର ବେଶୀ ସମୟ ବସିବା ଦରକାର ନାହିଁ। ଆମେ ଯେତିକି ସମୟ ଦରକାର ଆମେ ସେତିକି କରିବା। ପାଣିଟା ଟିକେ ଫୁଟି ଆସିଲା ପରେ ଆମେ ଜନ୍ତୁଣିଟାକୁ ଘାଣ୍ଟି ଦେବା। ଦେଖନ୍ତୁ, ଆମର ପ୍ରାୟ ହେଇ ଆସିଲାଣି, କେତେ ବଢ଼ିଆ ସେ ଫୁଟୁଛି। ଦେଖନ୍ତୁ, ଆପଣ କାକରା କଲାବେଳେ ନା ସବୁବେଳେ ମୋଟା ପ୍ୟାନ୍ ବସାଉଥିବେ, ନଚେତ୍ ନନ୍ଷ୍ଟିକ୍ ପ୍ୟାନ୍ ବସାଉଥିବେ। ଚିନି ଏଥିରେ ଆଡ଼୍ ହେଇଥାଉଛି, ଚିନି ନା, ସେଇଟା ଲାଗିଯିବାର ସମ୍ଭାବନା ବେଶୀ ଥାଏ। ପତଳାର ପ୍ୟାନ୍ କେବେ ବି ବସେଇବେନି। ଦେଖନ୍ତୁ, ପାଣି ଫୁଟିଗଲାଣି, ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆମେ ଏଥିରେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଆପଣ ଘାଣ୍ଟିଲା ବେଳେ ଏମିତି ଘାଣ୍ଟି ପାରନ୍ତି, ନଚେତ୍ ତଳକୁ ଓହ୍ଲେଇକି ବି ଘାଣ୍ଟି ପାରନ୍ତି। ଗ୍ୟାସ୍ ଅଫ୍ କରିଦେବେ, ତଳକୁ ନେଇ ଆସିବେ, ଘାଣ୍ଟି ଦେବେ, କିଛି ଅସୁବିଧା ନାହିଁ। ଆରାମସେ ସେଟା ଭଲସେ ଘାଣ୍ଟିବେ, ଯେମିତିକି ବବଲ୍ସ ନ ରୁହେ। ଏମିତିରେ ତ ରହିବନି, ଆମେ ଯେହେତୁ ଘୋଳଟା ଏଥିରେ ଦେଇଛେ ନା, ବବଲ୍ସ ଟୋଟାଲି ରହିବନି। କାକରା ଆମର ଏକଦମ ନରମ ହେବ। ଦେଖନ୍ତୁ, ପ୍ରାୟ ହେଇଗଲାଣି, କେତେ ବଢ଼ିଆ ହେଲା ଜନ୍ତୁଣି ଆମର। ଦେଖନ୍ତୁ, ଜନ୍ତୁଣି କେତେ ବଢ଼ିଆ ହେଇଛି ନା, ବହୁତ ହି ବଢ଼ିଆ ହେଇଛି। ଆମେ ଜନ୍ତୁଣୀକୁ ନା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ସମୟ ଭିତରେ ଆମେ ଆମର ନଡ଼ିଆ କୋରା ପ୍ରସ୍ତୁତ କରିବା, ମିଠା ନଡ଼ିଆ କୋରା ଯେଉଁଟା। କିନ୍ତୁ ଚାଲନ୍ତୁ ନଡ଼ିଆ କୋରା ପ୍ରସ୍ତୁତ କରିବା। ଏଠି କଡ଼େଇ ଆମର ଗରମ ହେଇଗଲାଣି। ଏଠି ଦେଖନ୍ତୁ ନଡ଼ିଆ କୋରା, ଚିନି, ଆମର ଗୋଲମରିଚ ଗୁଣ୍ଡ, ଆମେ ସବୁତକ ଏଥିରେ ଆଡ଼୍ କରିଦେବା। କିନ୍ତୁ ନଡ଼ିଆ କୋରା, ନଡ଼ିଆ କୋରା ମୁଁ ଆଡ଼୍ କରିଦେଲି। ନଡ଼ିଆ କୋରା, ଚିନି ଆଡ଼୍ କରିଦେଲି। ଦେଖନ୍ତୁ ଏବେ ଆମର ଗୁଣ୍ଡଟା ବି ଦେଇଦେବା। ଏଟାକୁ ଆମେ ଭଲସେ ଘାଣ୍ଟିକି ତାର ମିଠା ନଡ଼ିଆ କୋରାଟା ପ୍ରସ୍ତୁତ କରିବା, ଯେଉଁଟା ଆମର କାକରା ଭିତରେ ଦିଆଯାଏ, ପୁର ଦିଆଯାଏ ସେଇଟା। ଏଇଟା ବସେଇଲା ବେଳେ ନା, ଯେତେବେଳେ ବି ଏଇଟା ବନେଇବେ ଆପଣମାନେ, ସେତେବେଳେ ଗ୍ୟାସ୍କୁ ଲୋ ମିଡ଼ିୟମ୍ରେ ରଖିଥିବେ ଆଉ ଘାଣ୍ଟି ଘାଣ୍ଟିକି କରୁଥିବେ, ନଚେତ୍ ଚିନି ପଡ଼ିଛି ମାନେ ସେ ଲାଗିକି ପୋଡ଼ିଯିବାର ସମ୍ଭାବନା ଅଧିକ। ସେଥିପାଇଁ ସବୁବେଳେ ଗ୍ୟାସ୍କୁ ଲୋ ମିଡ଼ିୟମ୍ରେ ରଖିକି ହିଁ କରିବେ, ଠିକ୍ ଅଛି? ଦେଖନ୍ତୁ କେତେ ବଢ଼ିଆ ସେ ଆମର ନଡ଼ିଆ କୋରା ପ୍ରସ୍ତୁତ ହେଇଗଲାଣି। ନଡ଼ିଆ କୋରା ଆମର, ନଡ଼ିଆ କୋରା ତ ରେଡ଼ି ହେଇଗଲାଣି। ତା ଭିତରେ ଆମେ ଜନ୍ତୁଣୀକୁ ରେଡ଼ି କରିବା ପିଠା ପାଇଁ। ତା ପୂର୍ବରୁ ଦେଖନ୍ତୁ ମୁଁ କଡ଼େଇ ବସେଇଦେଲି। ଦେଖନ୍ତୁ ଏମିତି ମୋଟା କଡ଼େଇ ନେବା, ମୁଁ ଆପଣଙ୍କୁ ଆଗରୁ କହିନଥିଲି। ଆମକୁ ତେଲ ଦରକାର, ରିଫାଇଣ୍ଡ ଅଏଲ୍ ମୁଁ ନେଇଛି ଏଠି ହାଫ୍ ଲିଟର, 600 ଏମ୍ ଏଲ୍। ଆପଣ ଚାହିଁଲେ ଘିଅରେ ବି ଭାଜିପାରିବେ, କିଛି ଅସୁବିଧା ନାହିଁ, ଆପଣଙ୍କ ପସନ୍ଦ ଅନୁସାରେ। ଦେଖନ୍ତୁ ତେଲ ଆମର ଗରମ ହେଲା ଭିତରେ ଆମେ ଜନ୍ତୁଣୀକୁ ଟିକେ ଭଲସେ ଚକଟି ନେବା, ତାପରେ ଆମେ ତା'ର ପିଠା ପ୍ରସ୍ତୁତ କରିବା, ଠିକ୍ ଅଛି? ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଜନ୍ତୁଣୀ, କେତେ ନରମ ହେଇଛି, କେତେ ବଢ଼ିଆ ହେଲା। ଘୋଳଟା ନା ସବୁବେଳେ ଘୋଳ ଏମିତି ଦେବେ। ଦେଖନ୍ତୁ କେତେ ନରମ ହେଲା। ହେଲା, ଆମେ ତା'ର ଛୋଟ ଛୋଟ ଗୁଳା ତିଆରି କରିଦେବା ହାତରେ। ସବୁବେଳେ ନାଇଁ ଜନ୍ତୁଣୀ ଚକଲା ବେଳେ ଟିକେ ତେଲ ଏମିତି ଲଗାଇଦେବା, ତାପରେ ଆମେ ବନେଇବା। ଦେଖିଲେ କେତେ ନରମ ହେଇଛି। ଦେଖନ୍ତୁ ମୁଁ ଆପଣଙ୍କୁ କେତେଟା ପିଠା ମୁଁ ବନେଇକି ଦେଖାଇ ଦେଉଛି, ତାପରେ ଆପଣ ଏମିତି ହିଁ କରିବେ, ଠିକ୍ ଅଛି? ଦେଖନ୍ତୁ, ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ କେମିତି ମୁଁ ବନଉଛି। କାକରା ପିଠା ତ ପ୍ରାୟ ସମସ୍ତଙ୍କର ବହୁତ ପସନ୍ଦ, ମୋର ବି ପସନ୍ଦ। ଘରେ ଛୁଆମାନେ, ଯେହେତୁ ଏଇଟା ଗୋଟେ ସୁଇଟ୍ ରେସିପି ନା, ତ ସୁଇଟ୍ ରେସିପି ହିସାବରେ କହିବାକୁ ଗଲେ ପିଲାମାନେ ତ ସୁଇଟ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଘରକୁ କୌଣସି ଗେଷ୍ଟ ଆସିଲେ ବି ଆମେ ଦେଇପାରିବା। ପ୍ରାୟ ସମସ୍ତଙ୍କର ପସନ୍ଦ ଥାଏ, ତ ଆପଣମାନେ କରନ୍ତୁ ଏଇଟା। ମୋ ମାମା ବି ଏମିତି କରନ୍ତି, ମୁଁ ବି ଏମିତି କରେ, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ତ ବହୁତ ଦେଖିଛନ୍ତି, ଜାଣିଛନ୍ତି, ବନଉଥିବେ ବି ନିଶ୍ଚୟ। ଫିର୍ ବି ଏଇଟା ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣେଇବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା ଆମର କାକରା। ଏମିତି ହିଁ ଆପଣ ସବୁତକ ବନେଇଦେବେ। ମୁଁ ଆଉ ଗୋଟେ ବି ବନେଇକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଆପଣ ବହୁତ ଭଲ ଭାବେ ଦେଖନ୍ତୁ କେମିତି ମୁଁ ବନଉଛି। ହଁ, ଆଉ ଗୋଟେ କଥା ମୁଁ କହୁଛି, ଆପଣମାନଙ୍କ ଯେଉଁ ଯେକୌଣସି ବି ରେସିପି ଆପଣମାନଙ୍କୁ ଦରକାର ନା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିହାତି ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଯେକୌଣସି ପିଠା ରେସିପି ଆପଣମାନେ ଚାହାନ୍ତି, ଯେକୌଣସି ରେସିପି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତା ସହିତ ସବସ୍କ୍ରାଇବ୍ ବି କରିନେବେ ଆଣ୍ଡ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ଦେଖନ୍ତୁ ଏଇଠି ମୁଁ ଟିକେ ଫ୍ରିଡ଼ମ୍ ଅଏଲ୍ର ଗୋଟେ ଜରି ତା ଉପରେ ମୁଁ ଟିକେ ଛପେଇ ଦେଉଛି, କାହିଁକିନା ଆମର ପିଠାଟା ପୁରା ସେପ୍ ଆସିଯିବ, ବହୁତ ସୁନ୍ଦର ଆସିଯିବ। ଦେଖନ୍ତୁ କେତେ ବଢ଼ିଆ ହେଲା। ତେଲ ଆମର ଗରମ ହେଇଗଲାଣି, ପକାଇବା। ଦେଖନ୍ତୁ ମୁଁ ପିଠା ଆଡ଼୍ କରିଦେଉଛି। ସବୁ ତ ପିଠା ଆମେ ଏମିତି ଭାଜିଦେବା। ପିଠା ଭାଜିଲା ବେଳେ ନା ତେଲଟା, ତେଲ କିମ୍ବା ଘିଅ ଯାହା ବି ଆପଣ ଯେଉଁଥିରେ ଭାଜିବେ, ବେଶୀ ଗରମ ରଖିବେନି। ମିଡ଼ିୟମ୍ ଗରମ ଥାଇକି ହିଁ ଆମେ ପିଠାଟାକୁ ଆଡ଼୍ କରିବା, କାହିଁକି ନା ବେଶୀ ଗରମ ହେଇଗଲେ ଆମର ପିଠାର ଉପର ଭାଗଟା ପୁରା ପୋଡ଼ିଯିବ ହେଇଯିବ, ଭିତରେ ପୁରା କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ରେ ରଖିକି ହିଁ ସବୁବେଳେ କରିବେ। ଦେଖନ୍ତୁ ପିଠା କେତେ ବଢ଼ିଆ ସେ ଆମର ଫୁଲୁଛି ନା, କେତେ ନରମ ହେଇଛି, କେତେ ବଢ଼ିଆ ସେ ଫୁଲୁଛି, ଭାଙ୍ଗିବାର ବି ନାହିଁ ଟୋଟାଲି। ମୁଁ ଯେମିତି ବନେଇବା ପ୍ରୋସେସ୍ଟା ଆପଣଙ୍କୁ ଦେଖେଇଲିନି, ଆପଣ ସେମିତି ହିଁ ପ୍ରୋସେସ୍ରେ ବନେଇବେ, ଟୋଟାଲି ପିଠା ଭାଙ୍ଗିବନି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଲାଣି। ଟିକେ କଲାବେଳେ ଏମିତି ଟିକେ ଓଲଟେଇ ଦେଉଥିବେ। ହେଇଗଲାଣି ଆମର, ବାହାର କରିନେବା। ଏମିତି ସବୁତକ ପିଠାକୁ ଆମେ ଏମିତି ହିଁ ଛାଣିକି ବାହାର କରିଦେବା, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ମୁଁ କେମିତି କରିଛି ସେ ହିସାବରେ ଆପଣମାନେ ବନେଇବେ। ଆପଣମାନେ ଯେଉଁ ଘୋଳଟା ମୁଁ ଆପଣଙ୍କୁ କହିଲି, ସେ ଘୋଳ ପ୍ରସ୍ତୁତ କରିକି ବନେଇବେ, ଦେଖିବେ କେତେ ବଢ଼ିଆ ହେବ। ଆମ ଘରେ ତ ଏମିତି ହୁଏ, ମୁଁ ସେଥିପାଇଁ ଆମ ଘରର ହିସାବରେ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଛି। ଆପଣମାନେ ତ ଦେଖୁଥିବେ, ନିହାତି ଜାଣିଛନ୍ତି, ଫିର୍ ବି ଏମିତି କରନ୍ତୁ ଥରେ, ଦେଖିବେ ଜାଣିବେ କେମିତି ହେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଭାଜି ହେଇଗଲାଣି। ଆମେ ସବୁତକ ପିଠା ଏମିତି କାଟିଦେବା ଭାଜିକି, ଠିକ୍ ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି ନା, ଏକଦମ ନରମ, ବହୁତ ସୁନ୍ଦର ଦେଖାହେଉଛି। ସବୁତକ ପିଠା ଆମେ ଏମିତି ଭାଜିକି ବାହାର କରିଦେବା। ସବୁତକ ପିଠା ଆମେ ଏମିତି ଭାଜିକି ବାହାର କରିଦେବା, ଠିକ୍ ଅଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖିଲେ କେତେ ବଢ଼ିଆ ହେଲା ଆମର ସବୁତକ ପିଠା ବର୍ତ୍ତମାନ ରେଡ଼ି। ଦେଖନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଠିକ୍ ଅଛି। ଗୋଟେ ପ୍ଲେଟ୍ରେ ଆମେ ସଜେଇଦେବା। ଘରକୁ କୌଣସି ଗେଷ୍ଟ ଯଦି ଆସନ୍ତି ନା, ଆମେ ଚାହିଁଲେ ବହୁତ କମ୍ ସମୟ ଭିତରେ କାକରା ପିଠା ବନେଇକି ଦେଇପାରିବା। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି କେମିତି ହେଇଛି। ରୁହନ୍ତୁ, ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ନା, ବହୁତ ନରମ ବି ହେଇଛି, ବହୁତ ସୁନ୍ଦର ଲାଗୁଛି ନା। ଆପଣମାନେ ନିହାତି କରିବେ ଆଣ୍ଡ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖିଲେ କେତେ ଫଟାଫଟ ଭାଙ୍ଗି ଯାଉଛି, ବଢ଼ିଆ ହେଲା ନା। ପ୍ଲିଜ୍ ମୋ ସହିତ ସବୁବେଳେ ଆଟାଚ୍ ରହିବେ। ବହୁତ ବହୁତ ଧନ୍ୟବାଦ। Thanks for watching. I can't forget the day we met. Your eyes so blue, me piercing through. I can't forget the day we met. Your smile so bright.